ବାସ୍ତୁଶାସ୍ତ୍ର ଓ ପୂଜା ଘର ଆଜି ଆମେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘର କେମିତି କରିବା ମୂର୍ତ୍ତି ବା ପୂଜା ଫଟୋ କେମିତି ରଖିବା ପୂଜା ଘରେ କେଉଁ ଜିନିଷ କେଉଁଠି ରହିବ ପୂଜା ଘରର ରଙ୍ଗ କେମିତି ହେବ କବାଟ ଝରକା ଛାତ କେମିତି ଓ କେଉଁ ଦିଗକୁ ରହିବ ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ କ'ଣ କରିବାକୁ ବାରଣ କରାଯାଇଛି ଏବଂ ପୂଜା ଘର କେମିତି ହେଲେ ଧନରତ୍ନ ଓ ଯଶକୀର୍ତ୍ତି ଲାଭ ହେବ ପୂଜା କୋଠରୀ ହେଉଛି ସକାରାତ୍ମକ ଶକ୍ତିର ଏକ କେନ୍ଦ୍ର ପୂଜା ଏବଂ ଧ୍ୟାନ କରିବା ଦ୍ୱାରା ମଣିଷକୁ ସକାରାତ୍ମକ ଶକ୍ତି ମିଳିବା ସହିତ ପରିବେଶକୁ ମଧ୍ୟ ସକାରାତ୍ମକ ରଖିଥାଏ ତେଣୁ ପୂଜା କୋଠରୀ ଗୁଡ଼ିକ ପାଇଁ ବିସ୍ତୃତ ସୁପାରିଶ କରାଯାଇଥାଏ ସ୍ଥାନର ଅଭାବ ଏବଂ ଅନ୍ୟାନ୍ୟ ପ୍ରତିବନ୍ଧକ ହେତୁ ଏହାକୁ ପ୍ରାୟତଃ ଅଣଦେଖା କରାଯାଇଥାଏ କିନ୍ତୁ ପୂଜାପାଠ କରିବା ଫଳରେ ଘରେ ନକାରାତ୍ମକ ପ୍ରଭାବରୁ ରକ୍ଷା କରିବାର ଏକ ନିଶ୍ଚିନ୍ତ ଉପାୟ ମିଳିଥାଏ ପୂଜା କୋଠରୀ ପାଇଁ ସ୍ଥାନ ଘରର ଉତ୍ତର ପୂର୍ବ ବା ଐଶାନ୍ୟ ଦିଗ ହେଉଛି ପୂଜା କୋଠରୀ ପାଇଁ ସର୍ବୋତ୍ତମ ସ୍ଥାନ କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ପୂର୍ବ ଦିଗକୁ ସୂର୍ଯ୍ୟଙ୍କଠାରୁ ସର୍ବାଧିକ ଶକ୍ତି ପ୍ରାପ୍ତ ହୋଇଥାଏ ଯଦି ତାହା ଆପଣଙ୍କର ସ୍ଥାନ ଅନୁସାରେ ଏହା ସମ୍ଭବପର ହୋଇପାରୁନାହିଁ ତେବେ ଉତ୍ତର କିମ୍ବା ପୂର୍ବ ଦିଗରେ ପୂଜା ଘର ମଧ୍ୟ କରାଯାଇପାରିବ ଯଦି ଅନ୍ୟ କିଛି ଉପାୟ ନାହିଁ ତେବେ ପଶ୍ଚିମ ଦିଗରେ ପୂଜା କୋଠରୀ କରାଯାଇପାରିବ କିନ୍ତୁ ଦକ୍ଷିଣ ଦିଗରେ ପୂଜା କୋଠରୀ ଆଦୌ କରନ୍ତୁ ନାହିଁ କିନ୍ତୁ ସବୁବେଳେ ଧ୍ୟାନ ଦିଅନ୍ତୁ ଉତ୍ତର ପୂର୍ବ ବା ଐଶାନ୍ୟ ଦିଗ ହେଉଛି ପୂଜା କୋଠରୀ ପାଇଁ ସର୍ବୋତ୍ତମ ସ୍ଥାନ ପୂଜା କୋଠରୀକୁ ବା ପୂଜା ଘରକୁ ଭୂମି ସ୍ତର ମହଲା ବା ଗ୍ରାଉଣ୍ଡ ଫ୍ଲୋରରେ ରଖିବା ସର୍ବୋତ୍ତମ ବାସ୍ତୁ ଅନୁଯାୟୀ ଭୂତଳ କୋଠରୀ ବା ଅଣ୍ଡରଗ୍ରାଉଣ୍ଡ ଘରେ ବା ଉପର ମହଲାରେ ପୂଜା ଘର ପାଇଁ ସୁପାରିଶ କରାଯାଏ ନାହିଁ ବା ଏହା ଠିକ୍ ନୁହେଁ ଅର୍ଥାତ୍ ଅଣ୍ଡରଗ୍ରାଉଣ୍ଡ ରୁମ୍ କିମ୍ବା ଉପର ମହଲାରେ ଠାକୁର ଘର କରିବାକୁ ବାସ୍ତୁଶାସ୍ତ୍ର ଅନୁସାରେ ମନା କରାଯାଇଛି ପୂଜା କୋଠରୀକୁ ପାହାଚ ବା ସିଡ଼ି ଘର ତଳେ କିମ୍ବା ବାଥରୁମ୍ ଶୌଚାଳୟ ସିଡ଼ି ରୁମ୍ କିମ୍ବା ରୋଷେଇ ଘର କାନ୍ଥକୁ ଲଗାଇ କରନ୍ତୁ ନାହିଁ ବାସ୍ତୁ ଅନୁସାରେ ଏହା ଅଶୁଭ ମନା କରାଯାଏ ପୂଜା କୋଠରୀ ବା ଠାକୁର ଘର ପାଇଁ ଅନ୍ୟ ସ୍ଥାନ ଯଦି ଆପଣ ଏକ ଫ୍ଲାଟ୍ କିମ୍ବା ଏକ ଛୋଟ ଘରେ ରୁହନ୍ତି ବା ରହୁଛନ୍ତି ଏବଂ ଆପଣଙ୍କର ଏକ ସ୍ୱତନ୍ତ୍ର ପୂଜା କୋଠରୀ ପାଇଁ ସ୍ଥାନ ନାହିଁ ସେହି କ୍ଷେତ୍ରରେ ଆପଣ ଏକ ପୂଜା ମଣ୍ଡପ ବା ମନ୍ଦିର ଭାବରେ କାଠରେ ତିଆରି କରିପାରିବେ ଏବଂ ଏହାକୁ ଆପଣଙ୍କ ଘରେ ରଖିପାରିବେ କିନ୍ତୁ ନିଶ୍ଚିନ୍ତ କରନ୍ତୁ ଯେ ଏହା ଆପଣଙ୍କର ଘରର ଉତ୍ତର ପୂର୍ବ ବା ଐଶ୍ୱାନ କୋଣରେ ଯେମିତି ରୁହେ ଏହି ପୂଜାମଣ୍ଡପ ବା ମନ୍ଦିରକୁ ଶୋଇବା ଘରେ ରଖିବା ଭଲ ନୁହେଁ ଯଦି ଆପଣଙ୍କର ଅନ୍ୟ କୌଣସି ବିକଳ୍ପ ନାହିଁ ତେବେ ଆପଣ ଏହାକୁ ଶୋଇବା ଘରର ଉତ୍ତର ପୂର୍ବ ଅଞ୍ଚଳରେ ବା କୋଣରେ ରଖିପାରିବେ ଏବଂ ପୂଜା ପରେ ସବୁବେଳେ ଏହାର କବାଟ ଦିଅନ୍ତୁ କିମ୍ବା କପଡ଼ା ଦ୍ୱାରା ବନ୍ଦ ରଖନ୍ତୁ ଏହା ମଧ୍ୟ ମନେ ରଖନ୍ତୁ ଯେ ଆପଣ ଶୋଇବା ସମୟରେ ଆପଣଙ୍କର ପାଦ ଯେମିତି ଏହି ପୂଜାମଣ୍ଡପ ଆଡ଼କୁ ନ ରୁହେ ଯଦି ଆପଣଙ୍କର ବଡ଼ ପ୍ଲଟ୍ କିମ୍ବା କାରଖାନା ଇତ୍ୟାଦି ରହିଛି ତେବେ ଏହାର କେନ୍ଦ୍ରରେ ପୂଜା ଘର ନିର୍ମାଣ କରନ୍ତୁ ଏହା ବାସ୍ତୁ ଅନୁସାରେ ଶୁଭ ଅଟେ ଯଦି ପୂଜା ଘର ବା ପ୍ରାର୍ଥନା ଘର ରୋଷେଇ ଘରେ ଅଛି ତେବେ ଏହାକୁ ରୋଷେଇ ଘରର ଉତ୍ତର ପୂର୍ବ କୋଣରେ ରଖନ୍ତୁ ଧ୍ୟାନ ଦିଅନ୍ତୁ ଷ୍ଟୋର ରୁମ୍ରେ କେବେ ପୂଜା ଘର ବା ପୂଜା ସ୍ଥାନ ରଖନ୍ତୁ ନାହିଁ ପୂଜା ଘରର ଛାତ ପୂଜା ଘର ବା ଠାକୁର ଘରର ବା ପୂଜା ମଣ୍ଡପର ଛାତ ପିରାମିଡ଼ ଆକୃତିର ହେଲେ ଭଲ ବାସ୍ତୁ ଅନୁସାରେ ଏହା ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ କବାଟ ପୂଜା ଘରର କବାଟ ଦୁଇ ଫାଳ ହେବା ଉଚିତ ଏବଂ ଏହା କାଠରେ ନିର୍ମିତ ହେବା ଉଚିତ ନିଶ୍ଚିନ୍ତ କରନ୍ତୁ ଯେ କବାଟର ଫ୍ରେମ୍ ବା ପୂଜା ଘରର ବନ୍ଧ ଚାରିଖଣ୍ଡ କାଠରେ ନିର୍ମିତ ହେବା ଦରକାର ଏବଂ ଏହା ନିଶ୍ଚିନ୍ତ କରନ୍ତୁ ଯେ କବାଟ ଆପେ ଆପେ ଖୋଲିଯିବା କିମ୍ବା ବନ୍ଦ ଯେମିତି ନ ହୁଏ ପୂଜା ଘରର କବାଟ ଏବଂ ଝରକା ଉତ୍ତର କିମ୍ବା ପୂର୍ବ ଦିଗକୁ ହେବା ଉଚିତ ରଙ୍ଗ ଠାକୁର ଘର ବା ପୂଜା ଘରର ରଙ୍ଗ ଧଳା ହାଲୁକା ନୀଳ ହଳଦିଆ କିମ୍ବା ଅନ୍ୟାନ୍ୟ ହାଲୁକା ରଙ୍ଗ ହେବା ଉଚିତ ଦୀପ ବା ଦୀପଷ୍ଟାଣ୍ଡ ଦୀପ ଦୀପଷ୍ଟାଣ୍ଡ ଏବଂ ଅଗ୍ନି କୁଣ୍ଡକୁ ବା ହୋମକୁଣ୍ଡକୁ ପୂଜା ଘର ବା ଠାକୁର ଘରର ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ ପୂଜା କୋଠରୀରେ ବା ଠାକୁର ଘରେ ତମ୍ବା ପାତ୍ର ବ୍ୟବହାର କରନ୍ତୁ ଏହା ଶୁଭ ବୋଲି ବିବେଚନା କରାଯାଇଥାଏ ଠାକୁର ଘରେ ଧଳା କିମ୍ବା ହାଲୁକା ହଳଦିଆ ରଙ୍ଗର ମାର୍ବଲ କାମ ଏହାକୁ ଅଧିକ ଶୁଭ କରିଥାଏ ମୂର୍ତ୍ତି ବା ପ୍ରତିମାଙ୍କର ଅବସ୍ଥାନ ଠାକୁର ଘରେ ବା ପୂଜା କୋଠରୀରେ ଥିବା ପ୍ରତିମା ବା ମୂର୍ତ୍ତିମାନେ ପରସ୍ପର ଆଡ଼କୁ ମୁହଁ କରି କିମ୍ବା ଦ୍ୱାରା ଆଡ଼କୁ ମୁହଁ କରି ରଖିବା ଉଚିତ ନୁହେଁ ମୂର୍ତ୍ତିଗୁଡ଼ିକୁ ପ୍ରାର୍ଥନା କକ୍ଷର ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗରେ ବା ଉତ୍ତର ପୂର୍ବ ପାଖରେ ରଖନ୍ତୁ ମୂର୍ତ୍ତି କିମ୍ବା ଫଟୋ କାନ୍ଥରେ ଲଗାନ୍ତୁ ନାହିଁ କାନ୍ଥଠାରୁ କିଛି ଇଞ୍ଚ ଅତି କମ୍ରେ ଏକ ଇଞ୍ଚ ଦୂରରେ ରଖନ୍ତୁ ଧ୍ୟାନ ଦିଅନ୍ତୁ ଯେ ପୂଜା ରୁମ୍ରେ ଥିବା ସମସ୍ତ ପ୍ରତିମା ମୂର୍ତ୍ତି ବା ଫଟୋ ସର୍ବଦା ଉପଯୁକ୍ତ ସ୍ଥିତିରେ ରହିବା ଦରକାର ଏବଂ ନିଶ୍ଚିତ କରନ୍ତୁ ଯେ ପୂଜା ପ୍ରକୋଷ୍ଠରେ ଥିବା ମୂର୍ତ୍ତି ଏବଂ ପ୍ରତିମା ଗୁଡ଼ିକ ଚିରା ଫଟା କିମ୍ବା ଭଙ୍ଗା ନାହିଁ ପୂଜା କୋଠରୀରେ ବା ଠାକୁର ଘରେ ମୃତ ବ୍ୟକ୍ତିଙ୍କ ଚିତ୍ର ଏବଂ ହିଂସ୍ର ଜନ୍ତୁଙ୍କ ଚିତ୍ର ରଖନ୍ତୁ ନାହିଁ ପ୍ରାର୍ଥନା କରିବାର ସ୍ଥିତି ପ୍ରାର୍ଥନା କରିବା ସମୟରେ ଆପଣ ଉତ୍ତର କିମ୍ବା ପୂର୍ବ ଆଡ଼କୁ ମୁହଁ କରି ବସନ୍ତୁ ଅନ୍ୟ କୌଣସି ଉଦ୍ଦେଶ୍ୟରେ ପୂଜା ସ୍ଥାନ ବ୍ୟବହାର କରନ୍ତୁ ନାହିଁ ଏବଂ ଏଠାରେ କେବଳ ପୂଜା ଜିନିଷକୁ ବାଦ୍ ଦେଇ ଆଉ କିଛି ରଖନ୍ତୁ ନାହିଁ ଯଦି କିଛି ଆଲମିରା ବା ଥାକ ଇତ୍ୟାଦି ରଖିବାକୁ ଚାହାନ୍ତି ତେବେ ଏହା ଠାକୁର ଘରର ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ରଖନ୍ତୁ କ'ଣ କରିବେ ନାହିଁ ପୁରାତନ ମନ୍ଦିରରୁ ଅଣାଯାଇଥିବା ମୂର୍ତ୍ତିଗୁଡ଼ିକୁ ପ୍ରାର୍ଥନା କକ୍ଷରେ ରଖନ୍ତୁ ନାହିଁ ପୂଜା ସ୍ଥାନରେ ଅପରାଧ ହିଂସା ଯୁଦ୍ଧ କିମ୍ବା କୌଣସି ନକାରାତ୍ମକ ଭାବନାର ଦୃଶ୍ୟ କିମ୍ବା ଫଟୋ ପୂଜା ଘରେ ରଖନ୍ତୁ ନାହିଁ ପୂଜା ସ୍ଥାନରେ କେବେବି ଡଷ୍ଟବିନ୍ ରଖନ୍ତୁ ନାହିଁ ଏହା ରୁମ୍ର ସକାରାତ୍ମକ ଶକ୍ତି ହ୍ରାସ କରେ ପ୍ରାର୍ଥନା କକ୍ଷରେ କେହି କେବେ ବି ଶୋଇବା ଉଚିତ ନୁହେଁ କୌଣସି ପରିସ୍ଥିତିରେ ପୂଜା ଘରେ ଟଙ୍କା କିମ୍ବା ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଲୁଚାନ୍ତୁ ନାହିଁ ଏହା ଥିଲା ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘର କେମିତି କରିବା ମୂର୍ତ୍ତି ବା ପୂଜା ଫଟୋ କେମିତି ରଖିବା ପୂଜା ଘରେ କେଉଁ ଜିନିଷ କେଉଁଠି ରହିବ ପୂଜା ଘରର ରଙ୍ଗ କେମିତି ହେବ ପୂଜା ଘରେ କ'ଣ କରିବା ନାହିଁ ଏବଂ ପୂଜା ଘର କେମିତି ହେଲେ ଧନରତ୍ନ ଓ ଯଶକୀର୍ତ୍ତି ଲାଭ ହେବ ଧନ୍ୟବାଦ